ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି। ସ୍ୱାମୀ ମରିଗଲା ବୋଲି ଧନ୍ଦା କରୁଥିଲୁ କି ଧନ୍ଦା କରୁଥିଲୁ ବୋଲି ସ୍ୱାମୀ ମରିଗଲା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହଁ, ତାପରେ କ'ଣ ହେଇଛି? ତାପରେ 2-3 ମାସ ହେଲା ମୁଁ ଆଙ୍କୁ ବାହା ହେଇକି ତାଙ୍କ ଘରେ ରହିଛି। ନା, ମ୍ୟାଡ଼ାମ କହିବା କଥା ଯେ ମୋ ସ୍ୱାମୀ ମରିଗଲା ପରେ ମୁଁ ଧନ୍ଦା କରୁଥିଲି, କାହିଁକିନା ଛୁଆ ଦୁଇଟା ଥିଲା ପେଟ ପୋଷିବା ପାଇଁ। କିନ୍ତୁ ତାପରେ ଜଣେ ମହାନ ପୁରୁଷ ଆସିକି ମୋତେ ଇଏ ବାହା ହେଲେ। ବାହା ହେଲା ପରେ ମୁଁ ଏବେ ରାଣୀ ମହୁମାଛି ହେଇକି ପିଲା ରଖି କାମ କରୁଛି। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରୁଛି ମୁଁ କରୁଛି। ତମେ କାହିଁ କରୁଛ? ଗୋଟେ କଥା ହଉଛି, ଯାହାର ଉଦ୍ଦେଶ୍ୟ ଥିବ ଧନ୍ଦା କରିବା ପାଇଁ, ସେ ଧନ୍ଦା ହିଁ କରିବ। ତାକୁ ପେଟ ପୋଷୁ ନାହିଁ ଦୋଷ ସେମିତି ନୁହଁ। ଯେମିତି ଷ୍ଟେସନ ବଜାର ଫଜାର ମାର୍କେଟରେ ଦେଖୁଥିବେ ଆପଣ, ଭିକାରୀ ଆଜ୍ଞା ଖାଲି ମାନେ ଖାଇବା ପାଇଁ। ଆରେ ଶଳା, 50 ଟଙ୍କା ତ ହେଲେ ପେଟ ପୁରିଲା, ଖାଇଲେ ତମର ସରିଲା। ସେ କିନ୍ତୁ ନା, ଦିନ ଯାକ ମାଗୁଥିବେ, ତା ପରଦିନ ବି ମାଗିବେ। ମନୋବୃତ୍ତି ହେଉଛି ଭିକାରୀ ଭିକ ମାଗିବା, ଇଏ ହେଉଛି ସେଇ ଜିନିଷ। ଅସୁବିଧାରେ ଲୋକ ପଇଲେ, ଖାଇବାକୁ ନ ପାଇଲେ କଣ କରିବେ? ଓହୋ, ନାଇଁ ନାଇଁ, ସତରେ ଭାରି ବଡ଼ ଦୁଃଖର କଥା। ନାଇଁ ଆଜ୍ଞା, ଏବେ ସମସ୍ତେ ପ୍ରାୟ ଆସିକି କହିବେ ଯେ ଭାଇ ଦେଖ, ପେଟ ପୋଷୁ ନାହିଁ ଦୋଷ ନା। ପେଟ ପୋଷୁ ନାହିଁ ଦୋଷ ଠିକ୍ ଅଛି, ତା ବୋଲି କ'ଣ ଇଏ ଧନ୍ଦା କରିବ? ସେମିତି ହେଲେ ତ ବୋଧେ ସାର୍ବଜନୀନ ଏଇଟା ଘୋଷଣା କରିଦେବା କଥା, ପେଟ ପୋଷ ନାହିଁ ଦୋଷ, ଯାହାର ସ୍ୱାମୀଟେ ମରିଗଲା ତା ସ୍ତ୍ରୀ ଧନ୍ଦା କରିପାରିବ। ଇଏ ଖାଲି ସହରାଞ୍ଚଳରେ କ'ଣ ପାଇଁ ବେଶୀ ହେବ? ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କୋଠା ଖୋଲିଦେବା କଥା। ତମମାନଙ୍କଠୁ ତ ଏଇଆ ସବୁ ଶିଖିବେ ଆମ ଗାଁ ସାହି ଭଉଣୀ ମା ସମସ୍ତେ ଶିଖିବା କଥା। ଦେଖିବା ତଥାପି ଆଉ କ'ଣ କହୁଛନ୍ତି ଆମ ମ୍ୟାଡ଼ାମ। ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏବେ 2 ଦିନ 3 ଦିନ ହବ ଏଇ ଝିଅଟା ହେଇଛି। କିନ୍ତୁ ଦେଖିଲେ ଯେ ବାହାଘର ହେଲା ପରେ ମଧ୍ୟ ଯଦି ଏ ଧନ୍ଦାଟା ସୁରୁଖୁରୁରେ କରିହବ, ତାହେଲେ ଅସୁବିଧା କ'ଣ ଅଛି? ଫ୍ୟାନ୍ ତଳେ ଶୋଇକି ଗନ୍ ଚଲେଇବା ପାଇଁ ତମରି ଭଳିଆ କେତୁଟା ଏ ଯୋଉ ବେଧେଇ ଆସିକି ସଂସାରକୁ ଆମ ଓଡ଼ିଶାରେ ଏତେ ସୁନ୍ଦର ଶିକ୍ଷା ଦଉଛ, ଆହୁରି ମୁହଁ ଜୋର କରି କହୁଛ ତମ ମା ମୌସୀ ମା, ମୋ ବାଡ଼ିଟା ଆଣିଲୁ, ଅଗକୁ ଥିବା ବାଡ଼ିଟା ପୁରେଇ ଦିଏ।